ମଞ୍ଚୁରିଆନ୍ ଫ୍ରାଇଡ୍ ରାଇସ୍ ପାଇଁ ଦରକାର ଏଭଳି କ୍ରିସ୍ପି ଆଉ ଗୋଲ୍ଡେନ୍ ମଞ୍ଚୁରିଆନ୍ ବଲ୍ସ। ଦେଖନ୍ତୁ କିଭଳି କ୍ରିସ୍ପି ହେଇଛି, ଆପଣମାନେ ଆୱାଜରୁ ଜାଣିପାରୁଥିବେ। ଆଉ ଏ ମଞ୍ଚୁରିଆନ୍ ବଲ୍କୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରୁ ସେ ଭଲ ଭାବରେ ସିଝି ବି ଯାଇଛି। ତେବେ ଚାଲନ୍ତୁ, ଆଜିର ଟେଷ୍ଟି ମଞ୍ଚୁରିଆନ୍ ଫ୍ରାଇଡ୍ ରାଇସ୍ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, welcome to ରସୋଇରୁ ରାସ୍ତା। ମଞ୍ଚୁରିଆନ୍ ବଲ୍ ପାଇଁ ମୁଁ ନେଇଛି ପତ୍ରକୋବି, ବିନ୍ସ, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ କଞ୍ଚା ଲଙ୍କା। ମୁଁ ଭେଜିଟେବଲ୍ସକୁ ଭେଜିଟେବଲ୍ କଟର୍ ୟୁଜ୍ କରିକିନା ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟିଏ ମିକ୍ସିଂ ବାଉଲ୍ରେ କଟା ହୋଇଥିବା ପତ୍ରକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜ ଓ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ବ୍ଲାକ୍ ପେପର୍ ପାଉଡ଼ରକୁ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ଭେଜିଟେବଲ୍ସରୁ ପାଣି ବାହାରିବାକୁ ଲାଗେ। ଏଇ ଷ୍ଟେଜ୍ରେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର ଆଉ ମଇଦା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁକିଛି ଭଲ ଭାବରେ ବାଇଣ୍ଡ ହେଇସାରିଛି। ଏବେ ଆମେ ସ୍ମଲ୍ କ୍ୱାଣ୍ଟିଟିର ଛୋଟ ବଲ୍ ଆକାରର do ନେବା। ଏବେ ଏହାକୁ ହାତ ମାଧ୍ୟମରେ ଜେଣ୍ଟଲି ପ୍ରେସ୍ କରି କରି ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବରେ ମଞ୍ଚୁରିଆନ୍ ବଲ୍ସକୁ ଆମେ ରେଡ଼ି କରିନେବା। ଏବେ ଗୋଟିଏ କଡ଼େଇରେ ତେଲକୁ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରି ମଞ୍ଚୁରିଆନ୍ ବଲ୍ସକୁ ଆଡ଼୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏଇଭଳି ଭାବରେ ମଞ୍ଚୁରିଆନ୍ ବଲ୍ସକୁ ଓଲଟାଇ କୁକ୍ କରିନେବା, ଯାହାଫଳରେ କି ମଞ୍ଚୁରିଆନ୍ ଆମର ଚାରିପଟ ସାଇଡ଼ରୁ କୁକ୍ ହେବ ଆଉ କ୍ରିସ୍ପ ବନିବ ଆଉ ଭିତର ପଟୁ ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ସ ଆମର ପ୍ରପରଲି କୁକ୍ ହେଇସାରିଛି। ଏବେ ଏହାକୁ ରିମୁଭ୍ କରିନେବା। ଏଇ ରେସିପିର ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ଆମର କିଭଳି ଭାବରେ କ୍ରିସ୍ପ ଆଉ ଗୋଲ୍ଡେନ୍ ହେଇଛି ଆଉ ଶୁଣି ନିଅନ୍ତୁ ସାଉଣ୍ଡ କିଭଳି ଭାବରେ କ୍ରିସ୍ପ ହେଇଛି। ମୁଁ ଗୋଟିଏ ଭାଙ୍ଗିକି ମଧ୍ୟ ଦେଖାଉଛି, ଆପଣମାନେ ଦେଖିପାରିବେ ମଞ୍ଚୁରିଆନ୍ ବଲ୍ସ ବାହାରୁ କ୍ରିସ୍ପ ଆଉ ଭିତରୁ କମ୍ପ୍ଲିଟଲି ସିଝି ସାରିଛି। ଏବେ ଗୋଟିଏ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରି ସେଥିରେ କଟା ହୋଇଥିବା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ଏସବୁକୁ ହାଲକା ଟସ୍ କରିନେବା, ଓଭର କୁକ୍ କରିବା ନାହିଁ। ଏବେ ବିନ୍ସ, ପତ୍ରକୋବି, ଗାଜର, କ୍ୟାପ୍ସିକମ୍କୁ ଆଡ଼୍ କରି ଏଇସବୁକୁ ମଧ୍ୟ ଭଲ ଭାବରେ କୁକ୍ କରିବା। ମେକ୍ ସିଓର ଭେଜିଟେବଲ୍କୁ ଆମେ ଓଭର କୁକ୍ କରିବା ନାହିଁ। ଏବେ ଏଥିରେ dark soya sauce, red chilli sauce, ଭିନେଗାରକୁ add କରି ଏଇସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଆଉ ବ୍ଲାକ୍ ପେପର୍ ପାଉଡ଼ର। ଏସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିସାରି ଏଟ୍ ଲାଷ୍ଟ ଆମେ ଏଥିରେ କର୍ଣ୍ଣଷ୍ଟାଚ୍ ୱାଟରକୁ ଆଡ଼୍ କରିବା। ଏସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଷ୍ଟାଚ୍ ୱାଟର ଆଡ଼୍ କରିବା ଦ୍ୱାରା ଏହା ମଞ୍ଚୁରିଆନ୍ ବଲ୍କୁ ଭଲ ଭାବରେ ବାଇଣ୍ଡ କରିକି ରଖେ। ଏବେ ଏସବୁକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ସ କମ୍ପ୍ଲିଟଲି ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିବା କୁକ୍ଡ ରାଇସ୍। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଆମର ଭେଜ୍ ମଞ୍ଚୁରିଆନ୍ ଫ୍ରାଇଡ୍ ରାଇସ୍ ବନିକି ରେଡ଼ି ହେଇସାରିଛି। ଏବେ ଏହାକୁ ଗରମା ଗରମ ସର୍ଭ କରିନେବା। ହୋପ୍ you guys, ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, then do like, share and subscribe. ପୁଣି ଦେଖା ହେବ ଆଉ ଗୋଟେ ମଜାଦାର ରେସିପି ସହିତ। ସେଇ ପର୍ଯ୍ୟନ୍ତ stay safe, stay healthy.